ଓଡ଼ିଶା ଲିଗ୍ ଜର୍ସିନ୍ ଥିଲା ମୋତେ ବହୁତ ଖୁସି ଲାଗୁଛି ମୁଁ ଓଡ଼ିଶା ପୋଲିସର କ୍ୟାପ୍ଟେନ୍ ଆଗରେ 4-5-6 ଏମିତି ମ୍ୟାଚ୍ ଖେଳିବା ପାଇଁ ମିଳୁଥିଲା ଏଥର 10 ମ୍ୟାଚ୍ ଖେଳିବା ପାଇଁ ସୁଯୋଗ ମିଳୁଛି ଆଉ ଗୋଟେ 2 ମ୍ୟାଚ୍ରେ ଜଣାପଡ଼ୁନଥିଲା ଗୋଟେ ପ୍ଲେୟାର ଏବେ ଏତେ ଲମ୍ବା ଟୁର୍ଣ୍ଣାମେଣ୍ଟ ତ ବହୁତ ପ୍ଲେୟାରକୁ ହେଲ୍ପ କରିବ ଆଗକୁ ଖେଳିବା ପାଇଁ ଯାହାକି IWL ଆଉ ଇଣ୍ଡିଆ ଟିମ୍ ଗୋଟେ ଖେଳିବା ପାଇଁ ଏଇ ଲିଗ୍ ଖେଳିକି ମୋତେ ଲାଗୁଛି ବହୁତ ଇମ୍ପ୍ରୁଭମେଣ୍ଟ ହବ ଆଉ ଆମ ପିଲା 8-9 ଜଣ ଯେମିତି ଯିବି ଇଣ୍ଡିଆ ଟିମ୍ ଖେଳିବା ପାଇଁ ଓଡ଼ିଶା ଓମେନ୍ସ ଲିଗ୍ ଏତେ ଭଲ ଭାବରେ ହେଉଛି ଏଇଟା ଗୋଟେ ଭଲ ପ୍ଲାଟଫର୍ମ ଆମ ପିଲାମାନଙ୍କ ପାଇଁ ଏଇଠୁ ବହୁତ ଗୁଡ଼ାଏ ଅପରଚୁନିଟି ପିଲାଙ୍କୁ ମିଳୁଛି ଯେଉଁମାନେ କି ବହୁତ କମ୍ ପିଲା ଖେଳିପାରୁଥିଲେ ଚାନ୍ସ ମିଳୁଥିଲା ଏତେ ସୁନ୍ଦର ଗ୍ରାଉଣ୍ଡ ଏତେ ସୁନ୍ଦର ଫ୍ୟାସିଲିଟି ଆମ ଟାଇମ୍ରେ ନଥିଲା ବଟ୍ ଏବେ ଯେଉଁ ଫ୍ୟାସିଲିଟି ଆଉ ଅପରଚୁନିଟି ପିଲାମାନଙ୍କୁ ମିଳୁଛି ନିଶ୍ଚିନ୍ତ ଭାବରେ ଆଗକୁ ବହୁତ ପିଲା ବାହାରିବେ ନିଶ୍ଚିନ୍ତ ଭାବରେ ଆଶା କରିବୁ କି ଆମର ଇଣ୍ଡିଆ ଟିମ୍ରେ ବି ବହୁତ ପିଲା ଖେଳିବେ ଥ୍ୟାଙ୍କ ୟୁ